Hello everyone, welcome back to my channel Subrata ଟ୍ରିକ୍ସକୁ। ଆପଣମାନେ ଯଦି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି କପି ଷ୍ଟ୍ରାଇକ୍ କେବେ ନା କେବେ ଲାଗିଥିବ। କପି ଷ୍ଟ୍ରାଇକ୍ ମୁଖ୍ୟତଃ ଦୁଇ ପ୍ରକାର ଲାଗିଥାଏ, କପି ଷ୍ଟ୍ରାଇକ୍ ଆଉ କପି କ୍ଲେମ୍। ତ କ୍ଲେମ୍ଟା ଆମ ହାତର କଥା, ଆମେ ତାକୁ କ୍ଲେମ୍ଟାକୁ ହଟେଇ ପାରିବା, କିନ୍ତୁ ଷ୍ଟ୍ରାଇକ୍ଟାକୁ ଆମକୁ ପ୍ରୋବ୍ଲେମ୍ ହେବ ନିହାତି। ତ କପି ଷ୍ଟ୍ରାଇକ୍ଟା ସେଟା ଆମକୁ କ'ଣ କି କିଏ ଲଗେଇଲେ ଆସେ, ଯେମିତିକି ଆମେ କାହାର ଯଦି ମ୍ୟୁଜିକ୍ କି ଭିଡ଼ିଓ ଏମିତି କିଛି ନେଉଛେ, କିଛି ଭିଡ଼ିଓ ନେଇକି ଯଦି କାହାର ଯଦି ଭିଡ଼ିଓ ନେଇକି ଆମେ ପକାଉଛେ, ତାହେଲେ ସିଏ ଆମକୁ କପି ଷ୍ଟ୍ରାଇକ୍ ଲଗେଇବ। ନହେଲେ ୟୁଟ୍ୟୁବ୍ର ଯେଉଁ ଆମେ ଗାଇଡ଼ଲାଇନ୍ ବାହାରେ ଯଦି କୌଣସି ଭିଡ଼ିଓ ତିଆରି କରୁଛେ, ତ ତାହେଲେ ଆମକୁ କପି ଷ୍ଟ୍ରାଇକ୍ ଲାଗିବ। କିନ୍ତୁ କପି କ୍ଲେମ୍ଟା ଆମେ ଯଦି ମ୍ୟୁଜିକ୍, ତୋର ମ୍ୟୁଜିକ୍ ପାଇଁ ହିଁ କପି କ୍ଲେମ୍ଟା ମୁଖ୍ୟତଃ ଲାଗିଥାଏ। ତ ସେଇଆ ଆମେ ମ୍ୟୁଜିକ୍ ଯଦି କାହାର ମ୍ୟୁଜିକ୍କୁ ଆମେ ନେଇକି ଆମେ ଆମ କଣ୍ଟେଣ୍ଟରେ ରଖୁଛେ, ଭିଡ଼ିଓରେ ପକାଉଛେ, ତାହେଲେ ଆମକୁ କପି କ୍ଲେମ୍ ଲାଗିବ। ତ ଆଜି ଆମେ କେଉଁଠୁ ମ୍ୟୁଜିକ୍ ନେବା, ଯାହାକି ଆମକୁ କପି କ୍ଲେମ୍ ଲାଗିବ ନାହିଁ, ତାହା ଆଜି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା। ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ଯେ ନୋ କପି ରାଇଟ୍ ସଙ୍ଗସ୍ କିମ୍ବା ମ୍ୟୁଜିକ୍, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ଆମେ ମ୍ୟୁଜିକ୍ କେଉଁଠୁ ଆଣୁଛେ, କେମିତି ମ୍ୟୁଜିକ୍କୁ ଆମେ ଭିଡ଼ିଓରେ ପକାଇବା, ଯାହାକି କପି କ୍ଲେମ୍ ଆସିବ ନାହିଁ। ଓ ଏହା ୟୁଟ୍ୟୁବରୁ ହିଁ ଆମେ ମ୍ୟୁଜିକ୍ ଅଛି ଆଉ ୟୁଟ୍ୟୁବରୁ ହିଁ ଆମକୁ ମ୍ୟୁଜିକ୍ ଡାଉନଲୋଡ଼ କରି ଆମ ଭିଡ଼ିଓରେ ପକାଇବା ପାଇଁ ପଡ଼ିବ, ଯାହାକି କେବେ ବି କପି ରାଇଟ୍ ଲାଗିବ ନାହିଁ କି କପି କ୍ଲେମ୍ ଆସିବ ନାହିଁ। ଏହି ଭିଡ଼ିଓରେ ଆଜି ଆମେ ଏଇ ବାବଦରେ କଥା ହେବା। ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ। ତ ଆଉ ଦେରି ନକରି ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଚାଲନ୍ତୁ। ଆଗ ଆମେ ଗୁଗଲ୍ ଓପନ୍ କରିବା। ଗୁଗଲ୍ ଓପନ୍ କରିବା ପରେ ଏଠି ଆମେ ସର୍ଚ୍ଚ କରିବା studio youtube.login। ଏମିତି ଯେମିତି ମୁଁ କରିଲି, ସେଇଭଳିଆ ଆପଣମାନେ ଟାଇପ୍ କରିବେ ଗୁଗଲ୍ରେ। ତାପରେ ଏଠି ଲଗ୍ଇନ୍ ଅଛି, ଲଗ୍ଇନ୍ ଅପସନ୍କୁ ଯିବେ, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଏମିତି ଅପସନ୍ ଆମର କିଛି ଡ୍ୟାସବୋର୍ଡ଼ ଏମିତି ଖୋଲିଯିବ। ଏମିତି ଖୋଲିଲା ପରେ ଏଇଠି ଆମେ ଆଜି ଜାଣିବା ଯେ ୟୁଟ୍ୟୁବ୍ ଆମକୁ ମ୍ୟୁଜିକ୍ କେଉଁଠି ରଖିଛି। ୟୁଟ୍ୟୁବ୍ରୁ ମ୍ୟୁଜିକ୍ ଆମେ ନେଇ ଆମ ଭିଡ଼ିଓରେ ପକାଇଲେ ସେ କ'ଣ କେବେ ବି କପି ପେଷ୍ଟ ଲାଗିବ ନାହିଁ, କୌଣସି ଷ୍ଟ୍ରାଇକ୍ ଲାଗିବ ନାହିଁ। ତ ଆପଣମାନେ ଜାଣନ୍ତୁ ଆଜି ୟୁଟ୍ୟୁବ୍ରେ କେଉଁଠୁ ଆମେ ମ୍ୟୁଜିକ୍ ଡାଉନଲୋଡ଼୍ କରିବା। ଏଠି ଦେଖୁଛନ୍ତି ତ ସବୁ ସିଷ୍ଟମ୍ ଆସିଛି ଏମିତି। ଏଇ ସାଇଟ୍ରେ ୟୁଟ୍ୟୁବ୍ ତା'ର ଫଙ୍କସନ୍ ସବୁ ରଖିଛି। ଏଠି ଦେଖୁଛନ୍ତି, ସବା ଲାଷ୍ଟରେ ଦେଖନ୍ତୁ, ଏଇଠି ମ୍ୟୁଜିକ୍ ଅପସନ୍ ଦେଖାଉଛି। ତ ଆମେ ଏଇ ମ୍ୟୁଜିକ୍ ଅପସନ୍ରେ କ୍ଲିକ୍ କରିବା। ମ୍ୟୁଜିକ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ସେତେବେଳେ ୟୁଟ୍ୟୁବ୍ ଆମକୁ ବହୁତ ସାରା ମ୍ୟୁଜିକ୍ ଶୋ କରିବ। ଏମିତିକି ଏତେ ମ୍ୟୁଜିକ୍ ଶୋ କରିବ, ଯେତେ ଆପଣମାନେ ନେକ୍ସଟ କରିବେ, ଆପଣ ଦେଖାଉଥିବେ। ପାଖାପାଖି ଏଇଠି ଦେଖନ୍ତୁ କେତେ ମ୍ୟୁଜିକ୍ ଏଇଠି ୟୁଟ୍ୟୁବ୍ ରଖିଛି, ଯାହାକି ଆମେ ଅନ୍ୟତ୍ର ଜାଗାରୁ କାହିଁକି ଆଣିବା। 643, ଦେଖନ୍ତୁ, 643 ପେଜ୍ରେ ଏଠି ମ୍ୟୁଜିକ୍ ଅଛି। ଏଠି ଦେଖନ୍ତୁ, ଆମର ପ୍ରଥମତଃ ୟୁଟ୍ୟୁବ୍ ଏଇଠୁ ଆମେ ଯଦି ମ୍ୟୁଜିକ୍ ନେଇକି ଆମ ୟୁଟ୍ୟୁବ୍ ଭିଡ଼ିଓରେ ଆମେ ଦେଇ, ତାହେଲେ କୌଣସି ପ୍ରକାର ୟୁଟ୍ୟୁବ୍ କେବେ ବି କପି ପେଷ୍ଟ ଲଗେଇବ ନାହିଁ। ଆମେ ଯେ ଅନ୍ୟମାନଙ୍କ ପାଖରୁ ଅନ୍ୟ କୌଣସି ସଫ୍ଟୱେର୍ ଯଦି ଆମେ ମ୍ୟୁଜିକ୍ ନେଉଛେ, ତାହେଲେ ଯଦି ବି ସେମାନେ କହୁଛନ୍ତି ଯେ ଫ୍ରି, ନୋ କପି ପେଷ୍ଟ, ତାହେଲେ ସେମାନେ ହୁଏତ ମାସେ, 2 ମାସ, 5 ମାସ, ବର୍ଷେ, 2 ବର୍ଷ ପରେ କପି ପେଷ୍ଟ ପୁଣି ଲଗେଇ ଦେଇପାରନ୍ତି। କିନ୍ତୁ ୟୁଟ୍ୟୁବ୍ରୁ ଯଦି ଆମେ ମ୍ୟୁଜିକ୍ ନେଇ, ତାହେଲେ କେବେ ବି କପି ପେଷ୍ଟ ଲାଗିବ ନାହିଁ। ଏଠି ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଫଙ୍କସନ୍ ଗୁଡ଼ାରେ ଅଛି ଆମର। ଏଠି ଯେଉଁ ରିସର୍ଚ୍ଚ ସର୍ଚ୍ଚରେ ଅଛି, ସର୍ଚ୍ଚରେ ଆମ ମୁଡ଼୍ ଅନୁସାରେ ୟୁଟ୍ୟୁବ୍ ଆମକୁ ମ୍ୟୁଜିକ୍ ଶୋ କରାଇବ। ଯେମିତି ବର୍ତ୍ତମାନ ଆମେ ମୁଡ଼୍ ଅନୁସାରେ ଦେଖିବା ପାଇଁ ଚାହୁଁଛେ, ତ ମୁଡ଼୍ରେ କ୍ଲିକ୍ କରିବା। ମୁଡ଼୍ରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆମର କେଉଁ ମୁଡ଼୍ ଦରକାର। ଆମେ ସପୋଜ୍ ଦେଖିବା ପାଇଁ ଚାହୁଁଛେ ଯେ କି ରୋମାଣ୍ଟିକ୍ରେ, ତାହେଲେ ରୋମାଣ୍ଟିକ୍ରେ କ୍ଲିକ୍ କରିବା ଆଉ ଆପ୍ଲାଏ କରିବା। ଦେଲେ ଆମକୁ ୟୁଟ୍ୟୁବ୍ ରୋମାଣ୍ଟିକ୍ରେ ବହୁତ ଗୁଡ଼ା ଅଡ଼ିଓ ଆମକୁ ପ୍ରୋଭାଇଡ଼ କରିବ, ମ୍ୟୁଜିକ୍ ପ୍ରୋଭାଇଡ଼ କରିବ। ଯେଉଁଥିରେ ଦେଖନ୍ତୁ, ଏବେ ଆମେ ଏଠି କ୍ଲିକ୍ କରୁଛେ, ଦେଖନ୍ତୁ, ଏମିତି କିଛି ମ୍ୟୁଜିକ୍ ଶୋ କରିବ। ଆପଣଙ୍କ ଅନୁସାରେ ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କୁ ଯେଉଁ ମ୍ୟୁଜିକ୍ଟି ଭଲ ଲାଗିବ, ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ ଆଉ ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ। କେବେ ବି କପି ପେଷ୍ଟ ଲାଗିବ ନାହିଁ। ଏଇଟା ୟୁଟ୍ୟୁବ୍ ଆପଣମାନଙ୍କ ପାଇଁ ମ୍ୟୁଜିକ୍ ରଖିଛି। ଏଠୁ ନେଲେ କିଛି ବି କପି ପେଷ୍ଟ କେବେ ଲାଗିବ ନାହିଁ। ତ ଆମେ ବର୍ତ୍ତମାନ ଏଇଠୁ ଡାଇରେକ୍ଟ ଯଦି ଆମେ ଚାହିଁବା ତ ଡାଉନଲୋଡ଼୍ କରିପାରିବା। ଏଠି ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼୍ ଏଠି ଲେଖା ଅଛି। ସେଇ ଗୀତର ଲାଇନ୍ରେ ଆମେ ଗୀତଟି ଡାଉନଲୋଡ଼୍ ହୋଇଯାଇଛି। ଗୀତଟି ଡାଉନଲୋଡ଼୍ ହୋଇଗଲା ପରେ ଓପନ୍ ମାରନ୍ତୁ। ଦେଖନ୍ତୁ, ଡାଇରେକ୍ଟ ମୋର ମ୍ୟୁଜିକ୍ ଫଙ୍କସନ୍କୁ ନେଇ ଆସିଛି ଆଉ ଗୀତଟି ଡାଉନଲୋଡ଼୍ ହୋଇଯାଇଛି। ଏଠୁ ଆମେ ସୋ ଆପଣମାନେ ଦେଖିଲେ କିଭଳି ଆମେ ୟୁଟ୍ୟୁବ୍ରୁ MP3 ସଙ୍ଗ୍ ମ୍ୟୁଜିକ୍ ଡାଉନଲୋଡ଼୍ କରି ଆମ ଭିଡ଼ିଓରେ ଆମେ ଲଗେଇ ପାରିବା, ଯାହାକି କେବେ ବି କପି ପେଷ୍ଟ ଆସିବ ନାହିଁ। ଆଉ ଏଇଠି ବହୁତ ପେଜ୍ ଅଛି। ଆପଣମାନେ ଚାହିଁଲେ ନେକ୍ସଟ କରି କରି, ଏଠି ମୁଁ 50ଟି ପେଜ୍ ଫିଲ୍ଟରରେ ଲଗାଉଛି। ଦେଖନ୍ତୁ, 50ଟି ଗୀତ ଏଠି ଶୋ କରାଉଛି। ତ ଆପଣମାନଙ୍କ ଅନୁସାରେ ଆପଣ ବି ଏଇଠୁ ଗୀତ ନେଇ ଭିଡ଼ିଓ ବନେଇଲେ କୌଣସି ପ୍ରକାର କେବେ କପି ପେଷ୍ଟ ଲାଗିବ ନାହିଁ। ଦେଖନ୍ତୁ, ମ୍ୟୁଜିକ୍ ସହିତ ୟୁଟ୍ୟୁବ୍ ଆପଣମାନଙ୍କ ପାଇଁ ଏଠି ସାଉଣ୍ଡ ଇଫେକ୍ଟ ବି ଅଛି। ସାଉଣ୍ଡ ଇଫେକ୍ଟକୁ ଆପଣ କ୍ଲିକ୍ କରିବେ। ସାଉଣ୍ଡ ଇଫେକ୍ଟକୁ ଗଲା ପରେ ଏଠି ଦେଖନ୍ତୁ, ବହୁତ ସାଉଣ୍ଡ ଇଫେକ୍ଟ ଅଛି। ଏଠୁ ୟୁଟ୍ୟୁବ୍ରୁ ସାଉଣ୍ଡ ଇଫେକ୍ଟ ନେଇକି ଆମେ ଡାଇରେକ୍ଟ ଆମ ସାଉଣ୍ଡ ଇଫେକ୍ଟ ଦେଇପାରିବା। ଏଇଠୁ ବି ଆମେ ନେଇପାରିବା ୟୁଟ୍ୟୁବ୍ର ସାଉଣ୍ଡ ଇଫେକ୍ଟ। ଦେଖନ୍ତୁ, ଏଇଠି ଆମେ ଇଫେକ୍ଟ ବହୁତ ଅଛି। ଆମେ ସପୋଜ୍ ଦେଖିବା ଇଭେଣ୍ଟରେ, ଏଠି କ୍ଲିକ୍ କରିବା। ଦେଖନ୍ତୁ, ୟୁଟ୍ୟୁବ୍ କେମିତି ଆମ ପାଇଁ ସବୁ ଇଫେକ୍ଟ ରେଡ଼ି କରି ରଖିଛି। ତ ଏଠୁ ଆମେ ଦେଖିବା, ୟୁଟ୍ୟୁବ୍ରେ ଇଫେକ୍ଟ ବି ବହୁତ ଅଛି। ଦେଖନ୍ତୁ ଭାଇମାନେ। 244ଟି ୟୁଟ୍ୟୁବ୍ରେ ଇଫେକ୍ଟ ଅଛି। ଏମିତି ଆଗକୁ ବହୁତ କିନା ବି ଇଫେକ୍ଟ ଆସୁଛି, ଏସବୁ ଦେଖିପାରିବେ। ଦେଖନ୍ତୁ, ୟୁଟ୍ୟୁବ୍ରେ ବହୁତ କିନା ଆମର ଏଇଠି ମ୍ୟୁଜିକ୍ ଅଛି। ଆମେ ଏଇ ମ୍ୟୁଜିକ୍କୁ ନେଇକି ୟୁଜ୍ କରିପାରିବା ଆମ ଭିଡ଼ିଓରେ। ଆପଣମାନଙ୍କ ଅନୁସାରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇ ମ୍ୟୁଜିକ୍ଟିକୁ ନେଇପାରିବେ। କିନ୍ତୁ ବାହାର ସଫ୍ଟୱେର୍ରୁ ନେଲେ କପି ପେଷ୍ଟ ଲାଗିବାର ବହୁତ ଚାନ୍ସ ଥାଏ, ଯାହା ଆମ ଚ୍ୟାନେଲ୍ ପ୍ରତି ବିପଦ। ତାହେଲେ ଆମେ ଆଜି ଜାଣିଲେ ୟୁଟ୍ୟୁବ୍ରେ ମ୍ୟୁଜିକ୍ ଆମେ କେମିତି ଡାଉନଲୋଡ଼୍ କରିବା ଓ କେଉଁଠୁ ପାଇବା। ଆଶା କରୁଛି ଆପଣମାନେ ଜାଣିପାରିଥିବେ ୟୁଟ୍ୟୁବ୍ର ମ୍ୟୁଜିକ୍ କେଉଁଠି ଥାଏ, ଆମେ କିଭଳି ଡାଉନଲୋଡ଼୍ କରିପାରିବା, ଡାଉନଲୋଡ଼୍ କରିସାରିଲା ପରେ ଆମ ଫୋନ୍ରେ କେଉଁଠି ରୁହେ ଆଉ ଡାଇରେକ୍ଟ ଆମେ ଭିଡ଼ିଓକୁ ଆପ୍ଲାଏ କରିପାରିବା। ଏହା ଆମେ ଆଜି ଏହି ଭିଡ଼ିଓରେ ଶିଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ।